ସରନ୍ତି ବାଟ ମୋ ପାଦ ଚଲା। କାଗଜଟିକୁ ନେଇ ଝିଅଟି ଘରକୁ ଚାଲିଗଲା। ସନ୍ଧ୍ୟା ହୋଇଗଲା, ସେ ଘରକୁ ପହଞ୍ଚିଗଲା। ଥକି ଯାଇଥିବାରୁ ଟିକିଏ ରେଷ୍ଟ ନେଲା। ସେଇ କାଗଜଟିକୁ ସେ ପୁରାପୁରି ଭୁଲି ଯାଇଥିଲା। ଏମିତି 3 ଦିନ ବିତିଗଲା। ଦିନେ ହଠାତ୍ ସେ କାଗଜ କଥା ତାର ମନେ ପଡ଼ିଗଲା ଆଉ ସେ ଖୋଜିବାରେ ଲାଗିଲା, କିନ୍ତୁ ସେ କାଗଜ ତାକୁ ମିଳିଲା ନାହିଁ। ସେ ଝିଅଟିର ବାପା ହଠାତ୍ ତାକୁ ସ୍କୁଲରେ ଆଡ଼ମିସନ୍ କରିଦେଲେ। ଏମିତି ହଠାତ୍ ଦିନେ ବହି ଖାତା ସଜାଡ଼ିବା ସମୟରେ ସେ କାଗଜ ତାକୁ ମିଳିଗଲା। କାଗଜ ଦେଖି ସେ ଖୁସି ହୋଇଗଲା ଆଉ ପଢ଼ିବାରେ ଲାଗିଲା। ଫୋନ୍ ନମ୍ବର ଦେଖି ଫୋନ୍ କରିବ କି ନାହିଁ ଭାବିଲା। ତା ପାଖରେ ମଧ୍ୟ ଫୋନ୍ ବି ନଥାଏ। ତଥାପି ସେ ଲୁଚି ଲୁଚି ତା ବାପାଙ୍କ ଫୋନ୍ରୁ କଲ୍ କଲା। ସେ ପୁଅଟି ରିସିଭ୍ କଲା। ସେ ପୁଅ ଆଖିରେ ଛଳ ଛଳ ଲୁହ ଆସିଗଲା। ସେ ପୁଅ କହିଲା, "ମୁଁ ଅପେକ୍ଷା କରିଥିଲି ତମ କଲ୍କୁ, ତମ କଣ୍ଠସ୍ୱର ଶୁଣିବାକୁ। କେବେ କଲ୍ କରିବ, କରିବ କି ନାହିଁ?" ଏମିତି ବହୁତ କିଛି କହିଲା। ଆଉ ସେ ଝିଅଟି 5 ମିନିଟ୍ କଥା ହେଲା ପରେ ଫୋନ୍ ରଖିଦେଲା। ପୁଣି ଲୁଚି ଲୁଚି ସେ ବାପାଙ୍କ ଫୋନ୍ ଆଣି କଲ୍ କଲା। ସେ ପୁଅର ହାର୍ଟବିଟ୍ ବଢ଼ିବାରେ ଲାଗିଲା, ସତେ ଯେମିତି ତା ଦେହରେ ଜୀବନ ପଶିଗଲା। ଦୁହେଁ ବହୁତ ଖୁସି ହୋଇଗଲେ। ପୁଅଟି ସେ କାଗଜରେ ଯାହା ଲେଖା ହୋଇଥିଲା ତାର ଉତ୍ତର ଦେଲନି ଯେ ବୋଲି ପଚାରିଲା। ପୁଅ ମୁହଁରୁ କଥା ନ ସରୁଣୁ ଝିଅ ମା ଆସି ପହଞ୍ଚିଗଲେ। ଝିଅଟି ହଠାତ୍ ଫୋନ୍ ରଖିଦେଲା। ପୁଅଟି କ'ଣ କରିବ, କ'ଣ କରିବ, କିଛି ଜାଣିପାରୁନଥାଏ। ରାତି ଦିନ ସେ ଝିଅ କଥା ହିଁ ଭାବୁଥାଏ। ଏମିତି 3 ଦିନ ବିତିଗଲା। ଝିଅଟିର ହଷ୍ଟେଲ ଯିବା ବେଳ ଆସିଗଲାଣି। ଝିଅର ମନ ସେ ପୁଅ ପାଖରେ ହିଁ ଥିଲା। ଝିଅଟି ହଷ୍ଟେଲ ଚାଲିଗଲା। ପୁଅଟି ତା ଅପେକ୍ଷାରେ ଥିଲା। ଏମିତି ବର୍ଷ ପରେ ବର୍ଷ, 2 ବର୍ଷ ବିତିଗଲା। ଏମିତି ନୂଆ ନୂଆ ଲଭ୍ ଷ୍ଟୋରି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଷ୍ଟୋରି ଆପଣଙ୍କୁ କେମିତି ଲାଗୁଛି, ଛୋଟିଆ କମେଣ୍ଟଟେ କରିଦିଅନ୍ତୁ। ନଦୀର ମୁଁ ଏ କୂଳ, ଦୁଇ କୂଳର